24 ବର୍ଷର ବିଜେଡି ସରକାର ଅପାରଗତାର ବୋଝ ବୋହୁଛନ୍ତି ଓଡ଼ିଶାବାସୀ। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, 2 କିଲୋମିଟର ଖଟିଆରେ ବୁହାଇଲେ ରୋଗୀ। ସମ୍ବଲପୁର ଜୁଜୁମରା ବ୍ଲକ ଗଡ଼ଲୋଇ ସିଂହ ପଞ୍ଚାୟତରେ ଅଭାବନୀୟ ଘଟଣା। ଏବେ ବି ରାଜ୍ୟର 5500 ଗାଁକୁ ନାହିଁ ସବୁଦିନିଆ ରାସ୍ତା। ବିକାଶର ମିଛ ପ୍ରଚାର କରୁଥିବା ସରକାରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, ଓଡ଼ିଶାରେ ଇଏ କି ରୂପାନ୍ତରଣ? ପୀଡ଼ିତାକୁ ପରିବାର ଲୋକମାନେ 45 ମିନିଟ୍ ଭାର କରିକି ଖଟିଆରେ ବୋହିକି ଆଣିଲା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚୁଛନ୍ତି। ଯେଉଁମାନେ ରୂପାନ୍ତରଣର କଥା କହୁଛନ୍ତି, ଓଡ଼ିଶାକୁ 1 ନମ୍ବର ବନେଇବାର ମିଛ କଥା ପ୍ରଚାର କରୁଛନ୍ତି, ତାଙ୍କ ମୁହଁରେ ଆଜି ଓଡ଼ିଶାର ଗଣମାଧ୍ୟମ ଗୋଟିଏ ପ୍ରଶ୍ନ ଚିହ୍ନ ଲଗେଇଛି। ବିଜୁ ଜନତା ଦଳ ଶାସନର 24 ବର୍ଷ ପରେ ଇଏ ହେଉଛି ଓଡ଼ିଶା ବିକାଶର ଅସଲ ଚିତ୍ର। ବିକାଶ ନାଁରେ ମାଳ ମାଳ ମିଛ ପ୍ରଚାରର ପୋଲ ଖୋଲି ଦେଉଛି ସମ୍ବଲପୁର ଜୁଜୁମରା ବ୍ଲକ ଗଡ଼ଲୋଇ ସିଂହ ପଞ୍ଚାୟତ ବେଲପାଣି ଗାଁର ଏ ଚିତ୍ର। ଗାଁର ସୁମିତ୍ରା ପାରେଖ ଅସୁସ୍ଥ ହେବା ପରେ ଘର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ, କିନ୍ତୁ ଗାଁଠୁ 2 କିଲୋମିଟର ଦୂରରେ ଥିବା କୁସୁମ ଟିକ୍ରା ନିକଟ ନାଳରେ ପୋଲ ନଥିବାରୁ ଆମ୍ବୁଲାନ୍ସ ଆସିପାରିଲାନି। 2 କିଲୋମିଟର ଧରି ରୋଗୀଙ୍କୁ ଖଟିଆରେ ବୋହିନେଲେ ପରିବାର ଲୋକେ। ମୋତେ ଲାଗୁଛି ସରକାର 25 ବର୍ଷ ଶାସନ କଲା ପରେ ବି କୌଣସି ପ୍ରକାର ସୁବିଧା ଗାଁ ଗଣ୍ଡାକୁ ରାସ୍ତା ନାହିଁ, ଯାହାକି ରୋଗୀମାନେ କିଏ ତ ଖଟିଆରେ ଆସିଲା ସିଏ ବି ଯେଉଁ ଆସି ନପାରିଲା ସେ ମୃତ୍ୟୁମୁଖରେ ପଡ଼ୁଛି। ସରକାର ଯେନ୍ ଡିଣ୍ଡିମ ପିଟୁଛନ୍ତି ସମ୍ପୂର୍ଣ୍ଣ ଭାବେ ଫେଲ୍ ତାଙ୍କର ଯୋଜନା, ସ୍ୱାସ୍ଥ୍ୟ ସେବା ହଉ କି ଗମନାଗମନ ହଉ 25 ବର୍ଷ କାଳରେ ସମ୍ପୂର୍ଣ୍ଣ ଭାବେ ଫେଲ୍। ଏଇଟା ଆଜ୍ଞା ବହୁତ ନିନ୍ଦନୀୟ କଥା ଓଡ଼ିଶା ସରକାର ପାଇଁ। ଯଦି ଆଜ୍ଞା ଖରାଦିନେ ଏ ସମସ୍ୟା, ବର୍ଷା ଦିନେ କ'ଣ ହେବ? ବର୍ଷା ଦିନେ ତ ଲୋକ ଘରୁ ବାହାରି ପାରୁନାହାନ୍ତି ପାଣିରେ, ଆଉ ସରକାର ଯିଏ ଡିଙ୍ଗିମା ପିଟୁଛନ୍ତି। ଆମେ 25 ବର୍ଷ ଶାସନ କାଳରେ ସ୍ୱର୍ଣ୍ଣ ଓଡ଼ିଶା କରିଛୁ, ସେ ସ୍ୱର୍ଣ୍ଣ ଓଡ଼ିଶା କାହିଁ? ବିଜୁ ଜନତା ଦଳର ଶାସନ 25 ବର୍ଷର ଶାସନ, ରେଢ଼ାଖୋଲ ବିଧାନସଭା ସେ ଅକ୍ତିଆର କରି ରହିଛି, ଆଜି ପର୍ଯ୍ୟନ୍ତ କୌଣସି ମୌଳିକ ସୁବିଧା ଦେଇପାରିନାହିଁ। ଏଇର ଏବେ ଅନ୍ତ କେବେ ହେବ? ବାରମ୍ବାର ବିଜେଡ଼ି ଶାସନ ଦଳ ଶାସନକୁ ଆସୁଛି ଏବଂ ଏଇ ଲୋକମାନେ ଏହିଭଳି ଭାବରେ ହଇରାଣ ହରକତ ହେଉଛନ୍ତି। ତ ଲୋକ ଆଗାମୀ ଦିନରେ ନିହାତି 2024 ଇଲେକ୍ସନରେ ତାହାର ଉଚିତ ଜବାବ ଦେବେ, ଏବେ ନୂଆ ଦଳକୁ ଶାସନକୁ ଆଣିବେ। ସମ୍ବଲପୁରରୁ ମୟୂରଭଞ୍ଜ, କଟକରୁ କୋରାପୁଟ, ଉପକୂଳରୁ ଉପାନ୍ତ, ସବୁଠି ସମାନ ଚିତ୍ର। ସାରା ରାଜ୍ୟରେ ଓଡ଼ିଶାବାସୀ ବୋହୁଛନ୍ତି 24 ବର୍ଷର ବିଜେଡି ସରକାର ଅପାରଗତାର ବୋଝ। ଖଟିଆ ଟୋକେଇରେ ରୋଗୀ ବୁହାଇବା ବିକାଶର ମିଛ ପ୍ରଚାରର ପର୍ଦ୍ଦାଫାସ କରୁଛି। ବିଜୁ ଜନତା ଦଳର 2.5 ଦଶନ୍ଧିର ଶାସନ ପରେ ଏ ଚିତ୍ର ସବୁ ପ୍ରଶ୍ନ କରୁଛି, କ'ଣ ଏମିତି ହୋଇଛି ଓଡ଼ିଶାର ରୂପାନ୍ତରୀକରଣ? ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇଟା ଆଜି ଓଡ଼ିଶାର ବାସ୍ତବିକ ସ୍ଥିତି। ଯେଉଁମାନେ 25 ବର୍ଷ ଶାସନରେ ରହିବା ପରେ ବି ଓଡ଼ିଶାର ସାଧାରଣ ଲୋକଙ୍କର ସମ୍ବଲପୁର ଜିଲ୍ଲାର ସଦର ମହକୁମରୁ 50-60 କିଲୋମିଟର ଭିତରେ ଇଏ ଅବସ୍ଥା, ଯଦି ଆଉ ଟିକେ ତଳକୁ ଯିବା ତାର ଅବସ୍ଥା ନ କହିଲେ ଭଲ। ଇଏ ନ୍ୟୁଜ୍ ମିଛ, ନହେଲେ ଓଡ଼ିଶାରେ ଡିଣ୍ଡିମ ପିଟୁଥିବା ବାହାପିଆମାନଙ୍କର କଥା ମିଛ। କେବଳ ସ୍ୱାସ୍ଥ୍ୟ ସେବା କଥା ନୁହେଁ, ଓଡ଼ିଶାର ନୂଆ ପିଢ଼ିର ପିଲାମାନଙ୍କୁ ଅପପୁଷ୍ଟିରେ ଶିକାର କରାଇବା, ସରକାରୀ ଡାକ୍ତରଖାନାରେ ଡାକ୍ତର ଉପଲବ୍ଧ ନ କରାଇବା, ଇଏ ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ପ୍ରମାଣ ଦେଉଛି। ଏବେ ଏହାର ସମୟ ଆସିଛି ବଦଳାଇବାର। ସରକାରୀ ତଥ୍ୟ ଅନୁସାରେ ଏବେ ବି ରାଜ୍ୟର 5500 ଗାଁକୁ ନାହିଁ ସବୁଦିନିଆ ରାସ୍ତା। କାହିଁକି ଓଡ଼ିଶାର ଏ ଦୁରବସ୍ଥା? ଉତ୍ତର ଦେବ କିଏ? ସ୍ୱାଧୀନତାର 76 ବର୍ଷ ପରେ ବି ଓଡ଼ିଶାର ଏ ଚିତ୍ର ବିକାଶର ସ୍ୱପ୍ନ ଦେଖୁଥିବା ରାଜ୍ୟବାସୀଙ୍କ ପାଇଁ ଯେତିକି ଦୁର୍ଭାଗ୍ୟଜନକ, ବିକାଶର ମିଛ ସ୍ୱପ୍ନ ଦେଖାଇ ମୌଳିକ ସୁବିଧା ଯୋଗାଇ ପାରୁନଥିବା ରାଜ୍ୟ ସରକାର ପାଇଁ ସେତିକି ଲଜ୍ଜାଜନକ। ରେଢ଼ାଖୋଲରୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।